ଓଡ଼ିଶାର ଗୋଟିଏ ପୁରାତନ ଅଞ୍ଚଳ, ସଭ୍ୟତାର ଗୋଟିଏ ପୁରାତନ ଅଞ୍ଚଳ ବଣେଇ, ଯାହାକୁ କି ଆମେ ପୁରୁଣା ଭାଷାରେ ବଣେଇ ଗଡ଼ କୁହାଯାଏ, ବଣେଇ ଗଡ଼ର 50 ବର୍ଷ ତଳେ ସମାଜ ଜୀବନର ମୂର୍ଦ୍ଧନ୍ୟ ନେତୃତ୍ୱଙ୍କର ଦୂରଦୃଷ୍ଟିର କୁ ଆଜି କୃତଜ୍ଞତା ଜଣାଇବା ପାଇଁ ପଡ଼ୁଛି। ଗୋଟିଏ ମଞ୍ଜି ସେମାନେ ପୋତିଥିଲେ 1971 ମସିହାରେ, ଏହା ଯୋଡ଼େ ବିଶାଳ ବଟବୃକ୍ଷର ରୂପ ନେଇଛି, ମହାଦ୍ରୁମର ରୂପ ନେଇଛି। ଆଜି ଆମେ ବଣେଇଗଡ଼ର 50 ବର୍ଷ ପୁରିଥିବା ଏ ମହାବିଦ୍ୟାଳୟର ଗୋଲ୍ଡେନ୍ ଜୁବ୍ଲି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଏକାଠି ହୋଇଛନ୍ତି। ଏ କଲେଜର ମୁଁ ପ୍ରାରମ୍ଭିକ ଅବସ୍ଥାରେ କହେ, ଗଡ଼ିଜାତ ଗୁଡ଼ିକରେ ଗୋଟେ ମିଜାଜ ଅଲଗା ଥାଏ, ମାହୋଲ ଅଲଗା ଥାଏ, ଆତ୍ମୀୟତା ଗୋଟିଏ ଥାଏ ଅଲଗା। ମୁଁ ତାର ଗୋଟିଏ ଉଦାହରଣ, ମୋତେ ଗୋଟେ ଜୀବନ୍ତ ଉଦାହରଣ ବଣେଇଗଡ଼ ସମ୍ପର୍କ ତ ମୋ ମନରେ, ମୋ ସଫ୍ଟୱେୟାର ଭିତରେ କମ୍ ସେ କମ୍ 1000 ସ୍ମୃତି ଥିବ। ପିଲାଦିନୁ ମୁଁ ତାଳଚେର ଅଞ୍ଚଳର, ତାଳଚେର ଗଡ଼ର ଲୋକ ଆମେ, ମୁଁ ହିସାବ କରୁଥିଲି, ଜୁଏଲ ଭାଇଙ୍କୁ କହୁଥିଲି ଯେ ବଣେଇ ଆଉ ତାଳଚେରର ଦୁଇଟାର ସମାନତା କ'ଣ, ଉଭୟ ଆମେ ବ୍ରାହ୍ମଣୀ କୋଳିଆ ଲୋକମାନେ। ବଣେଇ ବ୍ରାହ୍ମଣୀ ନଦୀ ପ୍ରବାହର ଡାହାଣ କଡ଼େ, ରାଇଟ୍ ସାଇଡ଼ରେ, ରାଇଟ୍ ସାଇଡ଼ ଅଫ୍ ବ୍ରାହ୍ମଣୀ। ବଣେଇ ବି ଅଛି, ତାଳଚେର ବି ଅଛି, ସୋ ୱି ଆର୍ ରାଇଟ୍ ପିପୁଲ, ଆମେ ଭଲ ଲୋକମାନେ ରାଇଟ୍ ସାଇଡ଼, ମାନେ ଲେଫ୍ଟ ସାଇଡ଼ ବାଲା ଖରାପ ଲୋକ ନୁହନ୍ତି। ଲକ୍ଷ୍ମଣ ବାବୁ ଲେଫ୍ଟ ସାଇଡ଼ ଲୋକ, ଆଉ ଲେଫ୍ଟ ନାହାନ୍ତି, କେଉଁ ଲେଫ୍ଟ, ଚାଇନା ଗଲା, ରଷିଆ ଗଲା, ଲଢୁଆ ଲୋକ ଆମର ଲକ୍ଷ୍ମଣ ବାବୁ। ପ୍ରଜାତନ୍ତ୍ରରେ ମଝିରେ ମଝିରେ ଲଢ଼େଇ ହୁଏ, ସିଏ ବି ଜିତୁଛନ୍ତି, ଆମେ ତାଙ୍କୁ ଆର୍ଥର ହରାଇବାର ଚେଷ୍ଟା କରିବୁ ପ୍ରଜାତନ୍ତ୍ରରେ, କିନ୍ତୁ ଲକ୍ଷ୍ମଣ ବାବୁଙ୍କ ନେତୃତ୍ୱ ଆହୁରି ଦୃଢ଼ ହେଉ, ଏଇଟା ମୁଁ ମହାପ୍ରଭୁଙ୍କ ପାଖରେ ଇଚ୍ଛା ରଖିବି। ସିଏ ବି ଗରିବ ଲୋକମାନଙ୍କ ପାଇଁ ଲଢ଼ୁଥିବା ଲୋକ, କିନ୍ତୁ ନିର୍ବାଚନରେ ତ ହରାଇବାର ତ ଚେଷ୍ଟା କରିବୁ ଆମେ ଥରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।